ବାସ ଆଲୋକ ଭଳ ମୋର ଟୁଙ୍ଗୁର ଭଳ ମୋର ସିଏ ମୋ ପାଇଁ ଜୀବନ ଯୋଉଠି ଦେଖିବେ ସେଇଠି ଆଣି ଗୋଲା ଫୁଲ ଦେବେ ମାନେ ମତେ ଖାଇବାକୁ ମିଳୁନି ମୁଁ କଣ ପାଇଁ ତାକୁ ଦେବି ମତେ ଖର୍ଚ୍ଚ ମିଳୁନି ମତେ ମୁଁ ତାକୁ ଏମିତି କଣ ଗୋଲାପ ଫୁଲ ଦେବି ଗୁଲାଫୁଲ ଦେଇଥିଲୁ ମତେ ଖାଇବାକୁ ମିଳୁନି ମୁଁ କଣ ପାଇଁ ତାକୁ ଦେବି ମତେ ଖର୍ଚ୍ଚ ମିଳୁନି ମତେ ବାସ ଆଲୋକ ଭଳ ମୋର ଟୁଙ୍ଗୁର ଭଳ ମୋର ସିଏ ମୋ ପାଇଁ ଜୀବନ ଯୋଉଠି ଦେଖିବେ ସେଇଠି ଆଣି ଗୋଲାଫୁଲ ଦେବେ ମାନେ ମତେ ଖାଇବାକୁ ମିଳୁନି ମୁଁ କଣ ପାଇଁ ତାକୁ ଦେବି ମତେ ଖର୍ଚ୍ଚ ମିଳୁନି ମତେ ମୁଁ ତାକୁ ଏମିତି କଣ ଗୋଲାଫୁଲ ଦେବି ବିନା ବର୍ଷା ମୁଁ ବଞ୍ଚି ପାରିବିନି ମାନେ ଦିନକୁ ସିଏ ହଜାର ଥର ଆଇ ଲଭ୍ ୟୁ କହିବେ ମାନେ ଯୋଉଠି ଦେଖିବେ ସେଇ ମୁଁ ବାହିକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି ବାସ ଆଲୋକ ଭଳ ମୋର ଟୁଙ୍ଗୁର ଭଳ ମୋର ରାତି ରାତି ଧରି ବସିକି କାନ୍ଦି ଦିନେ ନ ଦେଖିଲେ ପାଗଳ ହୁଅନ୍ତି ପତିତି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି ସିଏ ମୋ ପାଇଁ ଜୀବନ ଯୋଉଠି ଦେଖିବେ ସେଇଠି ଆଣି ଗୋଲାଫୁଲ ଥାନାରେ ନେଖପଡ଼ କରି ମତେ ନେଇଥିଲେ ସ୍ତ୍ରୀ ବୋଲି କଣ କରିଥିଲେ ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବାପା ମା ଜୋର ଜବରଦସ୍ତିରେ ତାକୁ କାଠୁ ତାଙ୍କର ଗାଁ ହେଲା କାଠୁ ତାଙ୍କ ଗାଁ ହେଲା ସିକିରି ସେଇଠି କୋଉଠି ତାକୁ ଖେଳ କରିବ ତାର ଟୁଙ୍ଗୁରୁ ବଳ ଏଥର ଖେଳ କରିବ ତାର ଟୁଙ୍ଗୁରୁ ବଳ ଏଥର ଖେଳ କରିବ ବଳ ଏଥର ଖେଳ କରିବ ଓହ୍ଲେଇ ନଥିଲା ଏଥର ଓହ୍ଲେଇବ ମାର୍କେଟକୁ ଏଥର କରିବି ଖେଳ ଟୁଙ୍ଗୁରୁ ଖେଳ ଟୁଙ୍ଗୁରୁ ବଳ ଖେଳ ଟୁଙ୍ଗୁରୁ ବଳ ଆଉ କିଏ ନୁହଁ ଟୁଙ୍ଗୁରୁ ବଳ ଆଜି ତ ମୋର ଦିଟା ସୁଟିଂ ଥିଲା ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା ଘର ପାଖକୁ କାର ନେଇକି ଗଲେ ମତେ ସେଠୁ କାର ନେଇକି ଆସିଲେ ଆମ ସହିତ ଆମେ ଦିଜଣ ଲେଡିସ ଥିଲୁ ଦିଜଣ ମୁଁ ତ ହିରୋଣୀ ବାଳ ନା ହଁ ମତେ ରସଗୋଲା ଦେଇଥିଲେ କାହିଁକି ନା ଆପଣଙ୍କର ଯୋଉ ଗୀତ ରିଲିଜ ହେଲା ପରେ କାହାକୁ ପ୍ରଥମେ ପଠେଇବେ ଟୁଙ୍ଗୁରୁଙ୍କୁ ନା ଆଉ କାହାକୁ ହିରୋଣୀ ବାଳ ନା ହଁ ମତେ ରସଗୋଲା ଦେଇଥିଲେ କାହିଁକି ନା ସେତେବେଳେ ମାନେ ଥାନାରୁ ରିଲିଜ ହେଲା ପରେ ବି ଏବେ ସେ ସୁଟିଂ ଗଲା ଭିତରେ ବି ଆମ ଭିତରେ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲା କ୍ଲୋଜ ଗର୍ଲଫ୍ରେଣ୍ଡ ସେ ମରିଥିଲେ ଏକଦମ ମିକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ ମରିଯିବି ସୁସାଇଡ୍ କରିଦେବି ସେ ଅମ କରିଦେବି ବିଷ ଖାଇଦେବି ମଉରା ଖାଇଦେବି ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି ମାନେ ଦିନକୁ ସିଏ ହଜାର ଥର ଆଇ ଲଭ୍ ୟୁ କହିବେ ମାନେ ଯୋଉଠି ଦେଖିବେ ସେଇଠି ଭାଉଜ ମନ ଦୁଃଖ କାଇଁ କରୁଛ ଯାହା ପଚାରିଲେ ମୁହଁ ମୋଡୁଛ